ଇଏ ମୋ ବୋଉ ହବ ମାଆ ହେବେ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା, ତାଙ୍କର ନେରୋ ପ୍ରୋବ୍ଲେମ୍ ଅଛି, ନେରୋ ପ୍ରୋବ୍ଲେମ୍ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା ଗୋଡ଼ ଉପରେ, ଗୋଡ଼ ଫୁଲି ଯାଉଥିଲା ଦୁଇ ଗୋଡ଼ ଯାକ, ଆଗ ତ ଦରଜ ହେଲା ଆଣ୍ଠୁ ଦରଜ, ଆଣ୍ଠୁ ଦରଜ ପେନ୍ କଲା, ଚାଲି ପାଇଲାନି, ଧୀରେ ଧୀରେ ଦୁଇ ଗୋଡ଼ ଫୁଲିଗଲା, ଫୁଲିଗଲା ପରେ ଧୀରେ ଧୀରେ ଏମିତି ହେଲା ବି ଅଣ୍ଟା ପେନ୍ କଲା, ଅଣ୍ଟାରୁ ଷ୍ଟାର୍ଟ ହେଲା, ଅଣ୍ଟା ପେନ୍ କଲା, ତାପରେ ଆଣ୍ଠୁ ଦରଜ ହେଲା, ଆଣ୍ଠୁ ଦରଜରୁ ଗୋଡ଼ ପାଦ ଦରଜ ହେଲା, ପାଦ ଫୁଲିଲା, ଆଣ୍ଠୁ ଫୁଲିଲା, ଗୋଡ଼ ଫୁଲିଲା, ସେ ଚାଲି ପାଇଲେନି, ଚାଲି ପାରିଲେନି, ଏମିତି ପରିସ୍ଥିତି ହେଲା କି ସେ ବାଡ଼ି ଧରିକି ଚାଲୁଥିଲେ। ତ ମୁଁ ତାଙ୍କୁ ଅଲଗା ହସ୍ପିଟାଲ ବି ଦେଖାଇଥିଲି, ଗୋଟେ ଥର ଦେଖାଇଲି, ସେ କିଛି ଧରିପାରିଲେନି ଆଜ୍ଞା, ଯେଉଁ ବି ମେଡ଼ିସିନ ଦେଲେ କାମ ଦେଲାନି, ଟିକିଏ ଫୁଲା କମିଯାଉ, ଦୁଇ ତିନି ପରେ ଯେଉଁ ପାଖକୁ ସେ ପ୍ରୋବ୍ଲେମ୍ ସେ ଷ୍ଟାର୍ଟ ହେଲା। ତାପରେ ଆଉ ଗୋଟେ କଟକ ନେଇଥିଲି, ସେଠି ବି ଦେଖାଇଲି, ସେ ବି ସେଇ ମେଡ଼ିସିନ ଦେଲେ, ମେଡ଼ିସିନରେ ବି ସେଇ ପ୍ରୋବ୍ଲେମ୍ ରହିଲା ଆଜ୍ଞା। ଆପଣଙ୍କର ଦୁଇ ଦିନ ଖାଇଲା ପରେ ଯେଉଁ ପ୍ରୋବ୍ଲେମ୍, ସେ ଆଣ୍ଠୁ ଫୁଲିଲାନି, କମିଲାନି ଆଣ୍ଠୁ ଫୁଲା, ପେନ୍ ବି କମିଲାନି, ଆଉ ତାପରେ ବାଡ଼ି ବି ଧରିକି ସେ ଆଉ ଉଠି ବି ପାରିଲାନି, ଏମିତି ବି ପୋଜିସନ୍ ହେଲା, ବାଡ଼ି ଧରିକି ଚାଲି ବି ପାରିଲାନି, ବାଥରୁମ୍ ଲାଟ୍ରିନ୍ କୁଆଡ଼େ ଯାଇପାରିଲାନି। ସାର୍ଙ୍କୁ ହେଠୁ ଆମେ ବହୁତ ମାନେ ଚେଷ୍ଟା କରିକି ସାର୍ଙ୍କୁ, ସାର୍ଙ୍କ ପାଖକୁ ଆସିଲୁ, ଏଠି ନେରୋ ସର୍ଜରୀ ସାର୍ଙ୍କ ପାଖକୁ। ସାର୍ ହେଲା ଆମର ଆତ୍ମାରଞ୍ଜନ ଦାସ, ସାର୍ଙ୍କ ପାଖକୁ ଆସିଲୁ, ସାର୍ଙ୍କ ପାଖରୁ ଆସିଲା ପରେ ସାର୍ MRI କରେଇଲେ, MRIରୁ ଆମର ଜଣାପଡ଼ିଲା ଯେ ଆମର ଅଣ୍ଟାର ଭେଣ୍ଟ ଦବିଯାଇଛି, ଦବିକି ରହିଛି ଅଣ୍ଟା, ଆଉ ବେକ ଜାଗା ଦୁଇ ଜାଗା ଦବିକି ରହିଛି ଅଣ୍ଟାର। ଏଠୁ ସାର୍ କହିଲେ ଆମକୁ ସର୍ଜରୀ ପାଇଁ, ଆମେ ତ ଫାଷ୍ଟ ମନା କଲୁ, ଆମକୁ ମେଡ଼ିସିନରେ ଭଲ କରନ୍ତୁ, ସାର୍ ମନା କଲେ, କହିଲେ ମେଡ଼ିସିନରେ ହୋଇପାରିବନି, ଇଏ କେବେ ବି ହେଲେ ଭଲ ହେବନି, ମେଡ଼ିସିନ ଖାଇବେ ପୁଣି ଯେଉଁ ସେଇ ପ୍ରୋବ୍ଲେମ୍ ରହିବ ଆଜ୍ଞା, ତମ ମେଡ଼ିସିନରେ ଭଲ ବି ହେବନି କେବେ। ତାପରେ ଧୀରେ ଧୀରେ ସେ କହିଲେ, ଧୀରେ ଧୀରେ ବୋଉର ଏମିତି ବି ହେବ ପୋଜିସନ୍, ତୁମେ ଉଠେଇକି ନେବ ରଖିବ କେତେ ଦିନ, ଏମିତି କରିବ, ତୁମେ ସର୍ଜରୀ କର, ସର୍ଜରୀରେ ଠିକ୍ ହୋଇଯିବ ନିଶ୍ଚୟ, ସାର୍ ଗ୍ୟାରେଣ୍ଟି ଦେଲେ। ସେ ଆମକୁ ବାୟୋଲୋଜିକାଲ ସର୍ଜରୀ କଲେ ସାର୍, ସର୍ଜରୀ କଲାରୁ ଆମେ ବାୟୋପଟିକାଲ ସର୍ଜରୀ କଲେ ସାର୍, ଆଉ ତାପରେ ଗୋଟେ ଦିନ ସର୍ଜରୀ ଯେଉଁ 15 ତାରିଖ ଦିନ ହେଲା, 15 ତାରିଖ ଦିନରୁ ସେକେଣ୍ଡ ଡେ 16 ତାରିଖ ଦିନ ମୋ ବୋଉ ଉଠିକି ଧୀରେ ଧୀରେ ଚାଲିବା ଷ୍ଟାର୍ଟ କଲେ, ଧରିକି ଚଲେଇଲେ, ଏମିତି ନାହିଁ, ଦୁଇ ଜଣ ଆମର ଡକ୍ଟର ସାର୍ ଧରିକି ଚଲେଇଲେ 16 ତାରିଖ ଦିନ, 16 ତାରିଖ ଚଲେଇଲା ପରେ 17 ତାରିଖ ଦିନକୁ ବୋଉ ଆପେ ଆପେ ଉଠିଲା, ବେଡ଼ରୁ ଆପେ ଉଠେଇକି ନିଜେ ଚାଲିଲା, ବାଥରୁମ୍ ଗଲା, ଆଉ ସେ ନିଜେ ଏବେ ବି 17 ତାରିଖ ଦିନ ଅଳ୍ପ ଚାଲିଲା, ତାପରେ 18 ତାରିଖ ଦିନ ତାପରେ କଣ୍ଟିନ୍ୟୁ ମାନେ ମୁଭମେଣ୍ଟ ହେଲା, ଗୋଡ଼ ଠିକ୍ ରହିଲା, ଆଉ କଣ୍ଟିନ୍ୟୁ ଚାଲିଲା ବି ବୋଉ, ବୋଉ 18 ତାରିଖ ଦିନ ଆଜି ପର୍ଯ୍ୟନ୍ତ ଚାଲୁଛି, କିଛି ଅସୁବିଧା ନାହିଁ, ସେ ବାଥରୁମ୍ ଯାଉଛି, ଗୋଡ଼ ଠିକ୍ଠାକ୍ ମୁଭମେଣ୍ଟ ହେଉଛି, ଆଉ କୌଣସି ତା'ର ପେନ୍ ବି ନାହିଁ, ଅଣ୍ଟା ପେନ୍ ବି ନାହିଁ, ଆଣ୍ଠୁ ବି ପେନ୍ ନାହିଁ, ଗୋଡ଼ ବି ପେନ୍ ନାହିଁ, ଗୋଡ଼ ଫୁଲା ବି କମିଯାଇଛି, ସବୁ ଠିକ୍ଠାକ୍ ହୋଇଯାଇଛି, ମୁଁ ଭାବୁଛି ବହୁତ ଭଲ ହୋଇଛି ଆଜ୍ଞା। ସାର୍ଙ୍କ ପାଖରେ ସେତିକି ଆମର ଇଏ ଅଛି, ଭରସା ଥିଲା, କିନ୍ତୁ ଭରସା ବହୁତ ସାର୍ ଚେଷ୍ଟା କରିକି ଆମକୁ ଅପରେସନ୍ କରିଛନ୍ତି, ଆଉ ବହୁତ ଭଲ ବି ଅପରେସନ୍ କରିଛନ୍ତି, ଆଉ ସାର୍ଙ୍କୁ ମୁଁ ସେତିକି ବହୁତ ବହୁତ ଧନ୍ୟବାଦ ଦେବି।